ଦେଖନ୍ତୁ ଆଜି ଆସିଛି ଆମର ଚାଉମିନ୍ ଆଣ୍ଡ ରୋଲ୍। ଚାଉମିନ୍ଟା ତ ବହୁତ ଗରମ ହେଇଥିଲା ଆଣ୍ଡ ବହୁତ ଟେଷ୍ଟି ହେଇଥିଲା। ତ ଚାଉମିନ୍ଟା ମୁଁ ବି ଏମିତି ଖୋଲୁଛି। ତ ଖୋଲିକି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ହାତରେ ଫୋନ୍ ଧରିକି ଆଣ୍ଡ ଆଉ ଗୋଟେ ହାତରେ ଖୋଲୁଥିଲି ନା, ତ ଟିକେ ଚାଉମିନ୍ଟା ବି ବହୁତ ଗରମ ଥିଲା। ତ ତାକୁ ଗୋଟେ ପ୍ଲେଟ୍ରେ ବାହାର କଲି। ଯେତିକି ମୁଁ ଖାଇବି, ମୁଁ ତ ସବୁ ଖାଇପାରିବିନି ନା, ଏଇଟା ତ ମୁଁ ହାଫ୍ ବାହାର କଲି, ଯେତିକି ଖାଇବି ସେତିକି ବାହାର କରିଦେଲି ଗୋଟେ ପ୍ଲେଟ୍ରେ ଆଣ୍ଡ ତାକୁ ଟିକେ ସର୍ଭ କରୁଥିଲି। ତାପରେ ସେପଟେ ତ ଯେଉଁ କ'ଣ କହୁଥିଲି, ତ ସେପଟେ ଦୁଇଟା ରୋଲ୍ ଆସିଥିଲା। ତ ମୁଁ ତ ସେ ଗୋଟେ ରୋଲ୍ ବି ଫୁଲ୍ ଖାଇପାରେନି, ସେଥିରୁ ହାଫ୍ ଖାଏ। କାରଣ ମୋ ଯେତେ ବଡ଼ ରୋଲ୍ ହେଲେ ବି ମୁଁ ଟୋଟାଲି ଫୁଲ୍ ଖାଇପାରେନି, ମୁଁ ହାଫ୍ ଖାଏ ହାଫ୍ ଛାଡ଼ିଦିଏ। ତ ସେ ରୋଲ୍ଟା ବି ବହୁତ ଗରମ ହେଇଥିଲା, ତ ଖୋଲି ହେଲାନି ଟୋଟାଲି। ତ ମୁଁ ସେଥିରୁ ଫାଳେ ଖାଇଥିଲି, ବହୁତ ଭଲ ହେଇଥିଲା, ସ୍ପାଇସି ହେଇଥିଲା, ବହୁତ ବଡ଼ ଟେଷ୍ଟି ଲାଗୁଥିଲା। ତ ଆକ୍ଚୁଆଲି ମଝିରେ ତ କାର୍ତ୍ତିକ ମାସ ପଡ଼ିଯାଇଥିଲା, ତ ଘରକୁ ଟୋଟାଲି ଆଇଁଷ ହିଁ ଆସୁନଥିଲା। ଆଉ ବହୁତ ଦିନ ପରେ ତ ମାନେ ଆଇଁଷ ଟିକେ ଘରକୁ ତ କିନ୍ତୁ ଛାଡ଼ ଖାଇରେ ବି ହେଇଥିଲା, ସବୁ ଖିଆପିଆ ହେଇଥିଲା। ବଟ୍ ଟିକେ ଏମିତି ଆମର ଯାହା ବି ସକାଳେ ଯଦି ନନ୍ଭେଜ୍ ବି ହେଇଥାଏ, ଆମର ଇଭିନିଂରେ କିଛିଟା ସ୍ନାକ୍ସ ଆସେ। ମତଲବ ଯେମିତି ହେଉ କି କିଛିଟା ମାନେ ଆମେ ଅର୍ଡ଼ର କରିଦେଉ, ୟା କିଛି ବି ଆମେ ଇଭିନିଂରେ ଆସେ, ରୋଲ୍, ଚାଉମିନ୍ କି ପକୋଡ଼ା ଫକୋଡ଼ା ଯାହା ବି ହେଉ। ତ ଆଜି ବହୁତ ଦିନ ପରେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇଲି ଚାଉମିନ୍କୁ, ଆଉ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଗୋଟେ ବେଲ୍ ଆଇକନ୍